ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଚାଲନ୍ତୁ, କିଛି ବଡ଼ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଲିଙ୍ଗପୁର ଅଞ୍ଚଳରେ ଏକ ସୁପରମାର୍କେଟରେ ଭୟଙ୍କର ନିଆଁ ଲାଗି ରାତିରେ ଆରମ୍ଭ ହୋଇଥିବା ଏହି ନିଆଁ ଏବେ ନିୟନ୍ତ୍ରଣରେ ହୋଇଛି। ଲକ୍ଷାଧିକ ଟଙ୍କା ସାମଗ୍ରୀ ପୋଡ଼ି ହୋଇଯାଇଛି ଏବଂ ଆଖପାଖ ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି। ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଓ ପୁନର୍ଗଠନ ପାଇଁ କୌଣସି ନୂଆ ଘୋଷଣା ହୋଇନାହିଁ। ଫେବୃଆରୀ 2027 ପୂର୍ବରୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ ନାହିଁ ବୋଲି ପଞ୍ଚାୟତିରାଜ ଓ ଯୋଗାଯୋଗ ମନ୍ତ୍ରୀ ରବିନାରାୟଣ ନାଏକ ବିଧାନସଭାରେ ସ୍ପଷ୍ଟ କରିଛନ୍ତି। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ, ନିର୍ଦ୍ଧାରିତ ସମୟରେ ହିଁ ନିର୍ବାଚନ ହେବ। କେହି ଆଗୁଆ ନିର୍ବାଚନ ପାଇଁ କୌଣସି ନିଷ୍ପତ୍ତି ନେଇ ନାହାନ୍ତି। ଏହି ଘୋଷଣା ରାଜନୀତି ମହଲରେ ବ୍ୟାପକ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଅନେକ ରାଜନୀତି ନେତା ଆଗୁଆ ନିର୍ବାଚନ ନେଇ ଅନୁମାନ କରୁଥିଲେ। କିନ୍ତୁ ସରକାର ଏହାକୁ ଖଣ୍ଡନ କରିନାହାନ୍ତି। ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶାରେ ପ୍ରବଳ ବର୍ଷା ଓ ବଜ୍ରପାତ ପାଇଁ ଆଲର୍ଟ ଜାରି ରହିଛି। କମ୍ ଚାପ ଯୋଗୁଁ ଆଗାମୀ କିଛି ଦିନ ଭୁବନେଶ୍ୱର ଓ କଟକରେ 3 ଘଣ୍ଟା ଭାରି ବର୍ଷା ହେବାର ଆଶଙ୍କା ଅଛି। ଲୋକମାନଙ୍କୁ ସତର୍କ କରିଦିଆଯାଇଛି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ 2026-27 ପ୍ରସ୍ତୁତ କରିଛନ୍ତି। 3.10 ଲକ୍ଷ କୋଟି ଟଙ୍କାର ଏହି ବଜେଟରେ କ୍ୟାପିଟାଲ ଆଉଟଲେ ଉପରେ ବିଶେଷତ୍ୱ ଦିଆଯାଇଛି। ବିକାଶ ଓ କୃଷି କ୍ଷେତ୍ରରେ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଏକ ହିଟ୍ ଆଣ୍ଡ ରନ୍ ଦୁର୍ଘଟଣାରେ ବଡ଼ ଆଲର୍ଟ ହୋଇଛି। ରସୁଲଗଡ଼ ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଏହା ସହ ଆମ ବସ୍ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ବଢ଼ିଛି। ପରବର୍ତ୍ତୀ ଖବର। ନବୀନ ପଟ୍ଟନାୟକ ଓ ବିଜେଡି ସରକାର ବିରୋଧରେ ବିକ୍ଷୋଭ କରିଛନ୍ତି। କୃଷକ ସମସ୍ୟା, ଧାନ ମଣ୍ଡି ଓ ଅନ୍ୟ ନୀତିକୁ ନେଇ ରାଜ୍ୟରେ ରାଜନୈତିକ ହଲଚଲ ଚାଲିଛି। ବିଜେପିରେ ମଧ୍ୟ ରାଜ୍ୟସଭା ପ୍ରାର୍ଥୀ ନେଇ ବିବାଦ ଦେଖାଦେଇଛି। ପରବର୍ତ୍ତୀ ଖବର। ଓଡ଼ିଶାରେ ମାଓବାଦୀ ସମସ୍ୟା ଉପରେ ନିୟନ୍ତ୍ରଣ ଆସିଛି। ସରକାର କହୁଛନ୍ତି ଯେ, ମାଓବାଦୀ ଡମ୍ପରେ ଅସ୍ତ୍ର ଶେଷ ହୋଇଯାଇଛନ୍ତି। କନ୍ଧମାଳରେ ଦୁଇ ମାଓବାଦୀ ମାରିତ ହୋଇଛନ୍ତି ଏବଂ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶାରେ ଅବୈଧ ବାଂଲାଦେଶୀ ବାସୀଙ୍କ ଚିହ୍ନଟ ହୋଇଛି। 77 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଆଶଙ୍କାକୁ ଅଧିକାଂଶ ଡିପୋର୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ବିଷୟରେ ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶାରେ ପ୍ରବଳ ପବନ ଓ ବର୍ଷା ଯୋଗୁଁ ହୋର୍ଡିଂ ଓ କାନ୍ଥ ଭୁଶୁଡ଼ିବା ଘଟଣା ଘଟିଛି। ଦୁଇ ଜଣ ମୃତ ହୋଇଥିବା ବେଳେ ଆହତଙ୍କ ସଂଖ୍ୟା ବଢ଼ିଛି। ଏହା ସହ ଅନ୍ୟ ଦୁର୍ଘଟଣାରେ ମୃତ୍ୟୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ଓଡ଼ିଶାରେ ଅପରାଧ ହାର କମିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ 18 ମାସରେ ଅପରାଧ ଗ୍ରାଫ ତଳକୁ ଯାଇଛି। ତେବେ କିଛି ଜିଲ୍ଲାରେ ବିଷମ ଦୁର୍ଘଟଣା ଯେପରି ହତ୍ୟା ଓ ଦୁର୍ଘଟଣା ଚର୍ଚ୍ଚାରେ ରହିଛି। ଯଦି ଏ ଖବର ଗୁଡ଼ିକ ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।